ହେଲା ମଦ ଖୋଲିବ ତମେ ନାଇଁ ଏଠୁ ଭାଇ କଣ କହୁଛୁ ତୁ ମଦ ଦୋକାନ ଖୋଲିବ ଆମ ଛକରେ? ହଁ ମୁଁ ଖୋଲିବି କଣ ଅସୁବିଧା ହେଲା? ଅସୁବିଧା ମାନେ ମୁଁ ଲାଇସେନ୍ସ ଖର୍ଚ୍ଚ କରି ପଇସା ଆଣିଛି କି ସରକାର ବେ ମୁଁ ଚାହିଁଲେ ମଦ ଦୋକାନ ଖୋଲିବି ତମେ ଖୋଲିବୁ କିଏ ବନ୍ଦ କରି ଆମ ଛକରେ ଖୋଲିବୁ ହଁ, ଖୋଲିକି ମୁଁ ଆଗ ଦେଖେ ମଦ କେମିତି ଦୋକାନ ନ ଖୋଲିବି ଦେଖିଆ? ଖୋଲିବୁ ତ କେବିନି ଫେବିନି ସେଠି नो ନଉଟି ନେଇଛି ପଇସା ଫୋପାଡ଼ିଲେ ଆ ପୋଲିସ କଣ ବାଲା ବି ପଇସା କରିବେ ରେ। କଣ ଆଉ ପୋଲିସ ତମେ କଣ ପୋଲିସ ବନ୍ଦ କରିବ ଦେଖଉଛୁ ଆମର? ଗୋଟାଏ ଠେଙ୍ଗାକୁ ତମ ମଦ ଦୋକାନ ନାହିଁ ତମ ପୋଲିସ ନାହିଁ କଣ ବେ ଦୋକାନ କଣ ମାରୁଛୁ କଣ ମଦ ଦୋକାନ ଖୋଲିବୁ ଇଏ ବିକିବ ଏ ଦୋକାନ କଣ ତୁ ବିକିବୁ କଣ ବିକିବୁ କଣ ତୁ ବିକିବୁ କଣ ଗୋଟେ ଠେଙ୍ଗା ଆଣିବୁ ଶୁଣ ମଦ ଦୋକାନ କରିବ ତମେ ତମ 14 ଜନ୍ମରେ ମଦ ଦୋକାନ କରୁଥିଲ ସରକାର କୋଉ ସରକାର ବେ କୋଉ ସରକାର ସରକାର କହିବ ମଦ ଦୋକାନ ଖୋଲ ଗୋଡ ହାତ ଭାଙ୍ଗି ଦେବି ଧରି କଣ କିଏ କଣ କରିବ ଆଗ ମଦ ପିଇକି ମୁଁ ମଦ ପିଇବି ତମରି ଦୋକାନରୁ ତମରି ମଦ ପିଇବି ତମରି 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 ସ୍ତ୍ରୀ କି ଯଦି ରେପ ନ କରିଛି ବିଚ ବଜାର ଉପରେ ତମେ ମତେ କହିବ କଣ କଣ କରିବ ଯାଉଛି ମୁଁ ସବୁ କାଚି ଦେବି ଜାଣିଛୁ କାଚି ଦେବି ମୁଁ ଯାଉଛି ବର୍ତ୍ତମାନ ତମେ ମୋର କଣ କରିବ